मेरी एक्समास कृषुख्री करे श्री अरविन्द शुभ बडदिन आमे आलोचना कृषविद्ध बिद्ध जीशुको करे श्री अरविन्द विश्व इतिहास आज एक महान दिन 25 डिसेम्बर एक्समास रूपे पान विश्व र सबुठु एक धार्मिक दिन विषय हिसाबले पालन करा आज हौ चाहिँ एमिति एक दिन दिन को जौँदिन करा कुशविद्धाइला परम ए पृथ्वी को दयाकरी अरूामवश आसिले पृथ्वी र जान्त जा जर्जरित पृथ्वी र दुःखको लाभ लाघव सत्य सत्यर एक झलक सत्यर एक ज्योति यही पृथ्वी पृष्ठरे प्रकाशित गरेको मिथ्यार राजको शेष गरिदेवाई अन्धार बदलले आलकटिए जादि अमरत्व आडको पाे नै जिबा एवं चेतनार एक दीप ପ୍ରଜ୍ବଳିତ କରିଦେବା ପାଇଁ ଯିଶୁଖ୍ରୀଷ୍ଟ ଧରାବତରଣ କରିଥିଲେ ପରମ କାରୁଣିକ ଯୀଶୁଖ୍ରୀଷ୍ଟ କିନ୍ତୁ ଗତାନୁଗତିକ ଧାରା ଗତାନୁଗତିକ ଚିନ୍ତାଧାରା ଗତାନୁଗତିକ ସ୍ୱାର୍ଥପରତା ଗତାନୁଗତା ଗତିକ ଅହଙ୍କାର ଗଙ୍କୁ ଗତାନୁଗତିକ ଅହଂଭାବ ତାଙ୍କୁ ସେହି ପବିତ୍ର ଉଦ୍ଦେଶ୍ୟକୁ ପରିସ୍ଫୋରଣ କରିବା ପାଇଁ ହୁଏତ ବାଟ ଉଗାଳିଲା ଚାଲିଗଲେ ସେ କିନ୍ତୁ ରଖିଦେଇ ଗଲେ ସମୟ ବୁକରେ ଏକ ଅଲିଭା ଛାପ ଅଲିଖିତ ଇତିହାସ ଲେଖା ହୋଇଗଲା ସର୍ବୋଚ୍ଚ ସର୍ବଗ୍ରାହୀ ସର୍ବବ୍ୟାପ୍ତ ସର୍ବପରିପ୍ୟାପ୍ତ ଏବଂ ସର୍ବାଧିକ ଲୋକାଦୃତ ଖ୍ରୀଷ୍ଟ ଧର୍ମ ଛାଡ଼ି ଦେଇ ଗଲେ ଅବଶ୍ୟ ଏହା ଆଧ୍ୟାତ୍ମିକତା ନୁହେଁ ଛାଡ଼ି ଦେଇକରି ଚାଲିଗଲେ ତାଙ୍କର ଶେଷବାକ୍ୟ ଯେଉଁ ମୃତ୍ୟୁକାଳୀନ ଶେଷ ବାକ୍ୟ ସେମାନେ କ'ଣ କରୁଛନ୍ତି ଜାଣି ନାହାନ୍ତି ସେମାନଙ୍କୁ ଭଗବାନ କ୍ଷମା କରିଦିଅ ଏହି ଉକ୍ତିରୁ ଅନ୍ତତଃ ତାଙ୍କର ମହାନତାର ଯେଉଁ ପରିଚୟ ମିଳେ ତାହା ବୋଧହୁଏ ବିଶ୍ୱ ଇତିହାସରେ ନିଶ୍ଚିତ ଭାବରେ ବିରଳ ଆମେ ସେହି ପରମକାରୁଣୀଙ୍କ ଯୀଶୁଖ୍ରୀଷ୍ଟଙ୍କର ଉପରେ ଆଲୋଚନା କିଛି ତ କରିବାକୁ ଯାଉଛନ୍ତି ତାଙ୍କର ୟୁଟ୍ୟୁବରେ ଅନେକ ଥର ଆମେ ମଧ୍ୟ ଏ ବିଷୟରେ ଆମେ ଆଲୋଚନା କରିସାରିଛନ୍ତି ତେଣୁ ଆଜି ଅନ୍ତତଃ ଆମେ ଯାହା ଆଲୋଚନା କରିବାକୁ ଯାଉଛନ୍ତି ତାହା ହେଉଛି ଶ୍ରୀଅରବିନ୍ଦଙ୍କର ତାଙ୍କ ଉପରେ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ଯେଉଁ ସାମାନ୍ୟ କେତେ ଗୋଟିଏ ବାଣୀ ଉପରେ ଆମେ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା କୃଷବିଦ୍ଧ ଯୀଶୁଖ୍ରୀଷ୍ଟ ତାଙ୍କ ଉପରେ ଶ୍ରୀଅରବିନ୍ଦଙ୍କର ବାଣୀ ଆମେ ତାକୁ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା ପ୍ରଥମେ ଯିବା ପୂର୍ବରୁ

ট্ৰাঞ্চভৰ্চা লাইন অফ দ কস্মিক ডিফৰমেচন হুইচ টৰ্ণছ লাইফ ইণ্টু দ ষ্টেট অফ চফৰিং আচুন এই হ'ল যি হ' ক্ৰছ চাইন অফ ডিভাইন ডিচেণ্ট দিব্য অৱতৰণৰ সংকেত বাৰ্ড এণ্ড মাৰড বাই দাভৰ্চা লাইন অফ দ কস্মিক ডিফৰ্মেচন এই যি ডিফৰমেচন ৰ ফল যিয়ে কি জীৱনক ষ্টেট অফ চফৰিং আচুন হতাশা

श्री अरविन्दु मनुष्य म तथापि दुःख र मोहर पडिन्छ भारी चमत्कार जिस वास्तव कथा मुहरे मनुष्यमा दुःख र मोहे पडिन्ति एपरि एक व्यक्ति को व्यक्तिको देखेको पाँदा कि दुःख बा आनन्दर अनेक उर्ध्धर रहिथाए नर्माली लोके दुःख कष्टतव एमिक लोक अनि सत्ता अनि जि दुःख कष्ट र अनेक उर्ध्धर अन्तिबेला ତାକୁ ଅଭିଶାପ ଦିଅନ୍ତି ଏବଂ ଚିତ୍କାର କରି କହନ୍ତି ତୁ ପ୍ରକୃତରେ କେଡ଼େ ସମ୍ବେଦନ ଶୂନ୍ୟ ତୁ କେତେ ସତରେ କେତେ ସମ୍ବେଦନ ଶୂନ୍ୟ ଏହି କାରଣରୁ ହିଁ ଯୀଶୁଖ୍ରୀଷ୍ଟ ମଧ୍ୟ ଏବେ ଜେରୁଜେଲାମରେ କ୍ରସ୍ ଉପରେ ଝୁଲି ରହୁଛନ୍ତି ଝୁଲି ରହିଛନ୍ତି ବୋଲି ଗ୍ରୀଷ୍ଟି ଅରବିନ୍ଦ କହୁଛନ୍ତି ଝୁଲିକରି ରହୁଛନ୍ତି ଯାହାକୁ ଆପଣମାନେ ଦେଖିଛନ୍ତି ଯେମିତି କହୁଛନ୍ତି ଓ ଦାଉ ଇନସେନ୍ସିବୁଲ सम्वेदनशील शून्य बोलिक तेतनार उर्धीर अनि तेणुपे संवेदन शून्य हुँदै किन जीशुख्रिष्टै कारण हिँड जीशुख्रिष्टम्र क्रस उप झुलिक रहिर पर्वर्ती अवस्था श्री अरिन्द पुनर्वार बुझेको जाऊँ ମନୁଷ୍ୟମାନେ ପାପର ପ୍ରେମରେ ପଡ଼ିଛନ୍ତି ପୁଣ୍ୟ କ'ଣ ଜାଣନ୍ତି ନାହିଁ କିଛି ସମୟ ପୂର୍ବରୁ ଆପଣମାନେ ଶୁଣିଥିଲେ ପିସେ ସୁରୁ ଆଉ ପିସ୍ ଖତମ ପାପ ଆଉ ପୁଣ୍ୟ ପାପ ଆଉ ପୁଣ୍ୟ ଲକ୍ଷ୍ମଣ ସୀତାଙ୍କ ଆଗରେ ତିନୋଟି ଗାର ଟାଣିଲା ପରି ପୃଥିବୀ ମଧ୍ୟ ଆମ ଆଗରେ ତିନୋଟି ଗାର ଟାଣେ ଗାରର ସେପଟରେ ରହିଲେ ତୁମେ ହେବ ପୁଣ୍ୟବାନ ଗାରକୁ ଟପିଗଲେ ତୁମେ ହେବ ପାପି ଗାରର ସେପଟରେ ଅନେକ ରାବଣ ଅପେକ୍ଷା କରିଛନ୍ତି ତୁମେ ନେଇକି ପାଇଁ ଅଙ୍ଗୁର ଖାଅ ସ୍ୱାସ୍ଥ୍ୟବାନ ହେବ ଅଙ୍ଗୁରକୁ ସିଦ୍ଧ କରି କାଂସ୍ୟ ପାତ୍ରରେ ଖାଅ ତୁମେ ହେବ ମଧ୍ୟ ଏହି ହେଉଛି ପାପ ପୁଣ୍ୟର ସଂଜ୍ଞା ତେଣୁ ଶ୍ରୀଅରବିନ୍ଦ କହୁଛନ୍ତି ମନୁଷ୍ୟମାନେ ପାପର ପ୍ରେମରେ ପଡ଼ିଛନ୍ତି ଯେତେବେଳେ ସେମାନେ ଯେପରି ଜଣେ ବ୍ୟକ୍ତିଙ୍କୁ ଦେଖନ୍ତି ଯିଏକି ପାପ ଆଉ ପୁଣ୍ୟର ଅନେକ ଉର୍ଦ୍ଧ୍ୱରେ କିଛି ସମୟ ପୂର୍ବରୁ କହୁଥିଲୁ କ'ଣ ଆନନ୍ଦର ଅନେକ ଉର୍ଦ୍ଧ୍ୱରେ ଏଠି ଦେଖୁଛନ୍ତି କ'ଣ ନା ପାପ ପୁଣ୍ୟର ଅନେକ ଉର୍ଦ୍ଧ୍ୱରେ ସେମାନେ ସେତେବେଳେ କ'ଣ କରନ୍ତି ତାକୁ ଅଭିଶାପ ଦିଅନ୍ତି ଏବଂ ଚିତ୍କାର କରି କହନ୍ତି হে লগাম ছাড়া ব্যক্তি তু দুষ্ট এবং নীতিহীন হে লগাম ছড়া ব্যক্তি তু দুষ্ট আউ নীতিহীন যাহা কু কি আপন মানে দেখি চন্তি এবং স্টিয়র বিন্দ গরে ডাইরেট ঵াডিং থিলা আই ভলিযা ও দাও ব্রেকর আপ বন্স দাও উইকেড এন্ড ইমোটাল ঵ান সমাই সহি পারন্তিনি জানি পারন্তিনি তেণু সে চিৎকার করতে হে ভগবান লগাম ছড়া ব্যক্তি তু দুষ্টহীন এই কারণ হি শ্রীকৃষ্ণ মধ্যে দিনে বৃন্দাবন যাই বা অরবিন্দ লেখুচার তেমন মা এক লাইনটা বুঝাই পৃথিবী পৃষ্ঠক আসা পূর্বর যীশুখ্রীষ্ট প্রেম এবং শান্তি বার্তা নিয়ে तिनटा जिस देखी भातृत्व प्रेम ए शान्ति र वार्ता आसिले मात्र कृषविद्धीहै केते जन्त भोगिक मरेको पड्लान्देशको जगतवासी शुणवोलि को पड्ला कारण मनुष्य म दुःखको भुली घृणा दुःखको भल पाँदै घृणाको भल पाँतिर प्रभु सहित दुःख भोगेको आसन्तु अभिप्सा कति শ্ৰী অৰবিন্দ লেখুচ্ছি ইজ দ ভিক্টিম অফ হিজ অন চক্ৰিফাইছ ইটালু আৰ্টছ মটালিটু পাপ পুণ্য দুখ যন্ত্ৰাণা ভিতৰত মনছ ভাবুচি মোৰ দুখ ভিতৰকে ফেৰি আছো তোমাৰ সেই ভগৱান মা আ যীশুখ্ৰীষ্ট আছিল সময়তে ইচ্ছা কৰিলে তৰ যাৱতীয় শিক্ষা আত্ম ত্যাগ সত্বে আজি মধ্য চাহা সেই তাহাই ইচ্ছা করতে এবং আপনার দুঃখ সহিত এতে অধিক পরিমাণে আসক্তি হয়ে রই যে প্রতীকাৎমক ভাবে যীশুখ্রিস্ট মধ্যে এবারে কুশবুদ্ধের ঝুল করে রয়েছেন জেরুজলামে আপনার দেখি শুণুম মনুষ্য মান মুক্তি চিরন্তন ভাবে কষ্ট পাইবার সে লাগি চন্তি। হচ্ছেন ডিভাইন সাক্রিফাইস କୃଷ୍ଣ ମଧ୍ୟ ମୁକ୍ତି ଏବଂ ଆନନ୍ଦର ସନ୍ଦେଶ ବହନ କରି ପୃଥିବୀ ଭିତରକୁ ଆସିଥିଲେ ଆପଣା ପ୍ରକୃତିର ଆପଣା ନାନା କାମାବେଗ ଏବଂ ଭ୍ରମରର ଭ୍ରମର ଦାସ ହୋଇ ରହିଥିବା ମନୁଷ୍ୟମାନଙ୍କ ପାଇଁ ଘୋଷଣା କରିବା ସକାଶେ ଆସିଥିଲେ ଯେ ଯଦି ସେମାନେ ସର୍ବୋଚ୍ଚ ପରମ ପ୍ରଭୁଙ୍କର ଶରଣାଶ୍ରୟୀ ହୋଇପାରିବେ ତେବେ ସକଳ ବନ୍ଧନ ତଥା ପାପରୁ ମୁକ୍ତ ହୋଇ ବାହାରି ଆସିପାରିବେ ଇଏ ଥିଲା ସେଇଥିପାଇଁ କୃଷ୍ଣଙ୍କର ବାଣୀ ମାତ୍ର ମନୁଷ୍ୟମାନେ ଆପଣାର ପାପ ଓ ପୁଣ୍ୟ ସହିତ ଏମିତି ଲିପ୍ତ ହୋଇ ରହିଛନ୍ତି ଯେ পাপ নুণ্য ন কুড়ি আচিব বুলিকি যুক্তি আপোনাৰ পাপগুড়া ভাল পাওঁ কে যদি মুক্তি দাবাই মুক্ত যাৱতীয় ভ্ৰমৰ ওৰ্ধৰে যদি কদা সহ্য কৰি পাৰিব নাই দিছ ইজ দ হ্যুমান টেণ্ডেন্সি সেই কাৰণ ৰ অমৃত ভাৰা অমৃতৰ অধিকাৰী হৈছিল কৃষ্ণ বৰ্তমান বৃন্দাবনৰে শ্বশৰীৰে বাচ কৰো নাহ তো এই হোক মানুষের চেতনা এই চেতনা মানুষ কণ করেছি না ব্যাপি রইছে এবং বড়ি রইচি তার পরবর্তী অবস্থায় শ্রী পুনর্বার লিখুটি বড় চমৎকার কথা শ্রী বর্ণনা করু কি আশ্চর্য যিশু খ্রিস্টর অস্তিত্ব জর্মান মানে প্রমাণ করে প্রমাণ খণ্ডন করেছেন মাত্র তাঁকর কৃশবুদ্ধ বা ঘটনাটি সিজরকর মৃত্যু ঠার এক বৃহত্তর ঐতিহাসিক সত্য প্রতিষ্ঠিত হয়ে রয়েছেন ତେଣୁ ମଣିଷର ଟେଣ୍ଡେନ୍ସି ହେଉଛି ଏଇଆ ଏହି ହେଉଛି ଯୀଶୁଖ୍ରୀଷ୍ଟଙ୍କର ଅସ୍ତିତ୍ୱକୁ ସେମାନେ ପ୍ରଭୁଲ ବୋଲି ପ୍ରମାଣ କଲେ ଜର୍ମାନମାନେ ମାତ୍ର ତାଙ୍କର କୃଷବିତ୍ତ ହେବା ଘଟଣାଟି ସିଜରଙ୍କର ମୃତ୍ୟୁ ଠାରୁ ଏକ ବୃହତ୍ତର ଐତିହାସିକ ସତ୍ୟ ରୂପେ ପ୍ରତିଷ୍ଠିତ ହୋଇଛି ଏହି ହେଉଛି ମଣିଷର ଡିଲେମା ଏହି ହେଉଛି ପାରାଡ଼କ୍ସ ଯାହା ଭିତରେ ରହିଛନ୍ତି ତେଣୁ ମାଆ ବୁଝାଉଛନ୍ତି ତିନୋଟି ଅବତାରଙ୍କ ନାଁ ଗୀତା ନିବନ୍ଧ ମୂଳାରେ ରହିଛି ଏବଂ ଯୀଶୁଖ୍ରୀଷ୍ଟ ହେଉଛନ୍ତି ସେମାନଙ୍କ ମଧ୍ୟରେ ଅବତମ ଅନ୍ୟତମ ଗୀତା ନିବନ୍ଧବା ସିନ୍ଥେ ଏସଏଚମ୍ ଗୀତାରେ ଶ୍ରୀଅରବିନ୍ଦ ତିନୋଟି ଅବତାରଙ୍କ ନାମ ଉଲ୍ଲେଖ କରିଛନ୍ତି ଯୀଶୁଖ୍ରୀଷ୍ଟ ହେଉଛନ୍ତି ସେମାନଙ୍କ ମଧ୍ୟରୁ ଅନ୍ୟତମ ଅବତାରଙ୍କୁ ସର୍ବୋଚ୍ଚ ପରମସତ୍ତ୍ୱାର ଗୋଟିଏ ଗୋଟିଏ ପ୍ରସର୍ଜନ ବୋଲିକରି କୁହାଯିବା ପୃଥିବୀ ପୃଷ୍ଠରେ ଦେହ ଧାରଣ କରିଥିବା ସମୟରେ ପରମସତ୍ତା ଅବତାର ଗ୍ରହଣ କରନ୍ତି ଯୀଶୁଖ୍ରୀଷ୍ଟ ଯେ ସେହି ପରମସତ୍ତାଙ୍କର ପ୍ରେମ ବିଭାବର ପ୍ରତିନିଧିତ୍ୱ କରୁଥିବା ଏକ ପ୍ରସର୍ଜନ ରୂପେ ପୃଥିବୀକୁ ଆସିଥିଲେ ଏକଥା ଶ୍ରୀଅରବିନ୍ଦ ସ୍ୱୟଂ କହିଛନ୍ତି ମାଆ କହୁଛନ୍ତି ମୁଁ ତାଙ୍କରିଠାରୁ ଶୁଣିଛି ସିଜରଙ୍କର ମୃତ୍ୟୁ ରୋମ୍ ଏବଂ ତା ପରର ତା ଉପରେ ନିର୍ଭରଶୀଳ ହୋଇ ରହିଥିବା ଦେଶଗୁଡ଼ିକ ଇତିହାସରେ ଏବେ ଏକ ମୀମାଂସିତ ପରିବର୍ତ୍ତନର ସୂତ୍ରପାତ କରିଥିଲା ସିଜରଙ୍କର ମୃତ୍ୟୁ ତେଣୁ ତାହାକୁ ସେମାନେ ୟୁରୋପର ଇତିହାସରେ ଏକ ମହତ୍ତ୍ୱପୂର୍ଣ୍ଣ ଘଟଣା ବୋଲିକରି କୁହାଯାଇପାରିବ ମାତ୍ର ମାନବ ସବ ସଭ୍ୟତାର ବିବର୍ତ୍ତନରେ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ହୋଇଛି ଏବଂ ନୂତନ ଯୁଗ ପର୍ଯ୍ୟାୟର ଆରମ୍ଭ ହେବାର ସୂଚନା ମିଳିଛି ଶ୍ରୀଅରବିନ୍ଦ ଆମକୁ ଏହି କାରଣରୁ କହିଛନ୍ତି ଇତିହାସରେ ଶ୍ରୀଜରଙ୍କର ମୃତ୍ୟୁ ତୁଳନାରେ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁର ଅଧିକତର ଐତିହାସିକ ମହତ୍ଵ ଅଛି ସିଜରଙ୍କ ମୃତ୍ୟୁ ତୁଳନାରେ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଅଧିକତର ଐତିହାସିକ ମହତ୍ଵ ରହିଛି ଅର୍ଥାତ୍ ତାହାଫଳରେ ଇତିହାସର ଅଧିକ ସୁଦୂରପ୍ରସାରୀ ପରିଣାମ ମାନେ ଘଟିଛି ଯିଶୁଖ୍ରୀଷ୍ଟଙ୍କର କାହାଣୀଟି ଯେଉଁପରି ଭାବରେ ବନ ଉକ୍ତ ହୋଇଛି ତାହାକୁ ଦିବ୍ୟ ଆତ୍ମନିବେ ଆତ୍ମନିବେଦନର ଏକ ମୂର୍ତ୍ତ ଏବଂ ନାଟକୀୟ ନିର୍ଦ୍ଦର୍ଶନ ବୋଲିକରି କହିବାକୁ ହେବ ଏହା ଦ୍ୱାରା ସର୍ବଲୋକମୟ ସର୍ବଜ୍ଞାନମୟ ସର୍ବଶକ୍ତିମାନ ସର୍ବ ସୌନ୍ଦର୍ଯ୍ୟମୟ ତଥା ସକଳ ପ୍ରେମ ଏବଂ ସକଳ ଆତ୍ମ ଆନନ୍ଦର ଆଧାର ସର୍ବୋଚ୍ଚ ପରମ ସତ୍ତା ଜଡ଼ର ଭୂମିରେ ମାନବ ଜୀବନର ଅଜ୍ଞାନ ଏବଂ ତଥା ମାନବ ଜୀବନର ଦୁଃଖ ଭୋକକୁ ଗ୍ରହଣ କରି ନେଇଛନ୍ତି ସେମାନେ ମିଥ୍ୟା ମଧ୍ୟରେ ବାସ କରୁଛନ୍ତି ଏବଂ ତାହା ସକାଶେ ସେମାନେ ମୃତ୍ୟୁ ମୁଖରେ ପତିତ ହେଉଛନ୍ତି ସେଥିରୁ ନିଷ୍କୃତି ଲାଭ କରିବାରେ ସେମାନଙ୍କୁ ସାହାଯ୍ୟ କରିବା ଲାଗି ହିଁ ଏସବୁ ସେମାନେ ଭଗବାନ ଗ୍ରହଣ କରି ଆସିଛନ୍ତି କେତେ ଚମତ୍କାର ଜିନିଷ ଭିତରେ ଶୁଣୁଛନ୍ତି ଏଇ ମୁକ୍ତି ସେମାନେ ମୁକ୍ତି ଦେବା ପାଇଁ ଆସିଛନ୍ତି ସିଂହାସନ ଦେବା ପାଇଁ ଆସିଛନ୍ତି କିନ୍ତୁ ପ୍ରତିବଦଳରେ ଆମେ କ'ଣ କରିଛୁ ନା ତାଙ୍କୁ କୃଷବିଦ୍ଧ କରିକିରି ମାରିବାକୁ ପଡ଼ୁଛି ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ସି ଅରବିନ୍ଦଙ୍କର ଆହୁରି ଗୋଟେ ମେସେଜ ମଧ୍ୟ ଆପଣମାନେ ଶୁଣିଥିବେ ତେଣୁ କ'ଣ କହୁଛନ୍ତି ଯୀଶୁ କୃଷ୍ଟ କ'ଣ କହିଲେ ଯୀଶୁ କୃଷବିତ୍ଧ ହୋଇ ୟୁରୋପକୁ ମାନବ ଧର୍ମ ପ୍ରଦାନ କଲେ ଏବଂ କୁରୁକ୍ଷେତ୍ରରେ ସଂଗଠିତ ହେଇଥିବା କୃଷ୍ଣ ଅର୍ଜୁନ ସମ୍ବାଦ ଦ୍ଵାରା ମାନବ ସମାଜର ମୁକ୍ତିଲାଭ ଏହି ଦୁଇଟିକୁ ବାକି ରହିଛି କେବଳ ଏପରି କୁହାଯାଏ ଯେ ଚାରୋଟି ଘଟଣା ଗୋଟିଏ ମଧ୍ୟ ପ୍ରକୃତରେ ଘଟି ନଥିଲା তেমন এইভাবে অবস্থা ভিতরে আমি যে দেখাকে চাহুছু তাহারি হোচ্ছি এইভা যে পৃথিবী ইতিহাসের যে চারোটি মুখ্য ঘটনা ঘটি ইতিহাসের চারোটি ঘটনা আমি বৃহৎ সর্বত বৃহৎ বলি কুয়া যায় ট্রয় হা হচ্ছে প্রথমটা হচ্ছে ট্রয়ের অবরোধ দ্বিতীয় খ্রিস্ট দ্বিতীয় আসিলা যীশুখ্রিস্টর জীবন লীলা তৃতীয় আসলে এবং কোণ হচ্ছে কৃষবরণ তৃতীয় হচ্ছে বৃন্দাবনক শ্রীকৃষ্ণ নির্বাচন এবং অর্জুন এই যে চারোটি ঘটনা আপনার ইতিহাসের পর্যালোচনা করতে যা বড় চমৎকার ভাব শ্রী অরবিন্দ লিখুচ দ ফোর গ্রেট ইভেটস ইন হিস্ট্রি দ সিজ অফ ট্রয় প্রথম দ্বিতীয় হোচি কোণ লাইফ আন্ড ক্রিসিফিকেসন অফ ক্রাইস্ট তৃতীয়ে থড একজাইল অফ কৃষ্ণ ইন বৃন্দাবন অ্যান্ড দ কলিলকি অফ অর্জুন অর্জুন দ ফিল্ড অফ ए जो चारोटी महान घटना इतिहास घटिति फोर ग्रेट इभेन्टस अफ इन द वार्ल्डस हिस्ट्री जहाँको कि इतिहास एपर्न्त मन अवरोध सही हो जीवन अववरोध जीशुख्री जीवनलेवाला एसम्बरन तृतीय वृंदावन को कृष्णको निर्वाचन निर्वासन एवं अर्जुन ए कृष्णको कथोपकथन कुछन महाभारत जुद्धले ट्रयर अवरोधहरू होलास र सृष्टि है वृन्दावन कृष्णको निर्वासनरु भक्ति धर्म र उत्पत्ति आगको ध्यान थिला, उप... ध्यान थिला, थान् भक्ति धर्म र उत्पत्ति उप... जीशुख्री कृषविद्ध युरोपको कन कले मानवता धर्मी प्रदान धर्म प्रदान कले कुरुक्षेत्र संगठित हुर्जुन सम्वादद्वारा मानव समाज मुक्ति लाभ हैला बाकी रह তেমু এই যে জিনিস কুয়া যায় যে চারোটি ঘটনা মধ্যে গোটিয়ে বি প্রকৃতরে ঘটি ন কুয়া যায় তার পরবর্তী অবস্থাকে যা পুনর্বার শ্রী অরবিন্দ আসুক সেমানে কিন্তু যে বাইবেল গাণী বাণীগুড় জাল করি এবং কৃষ্ণ জাল করি এবং কৃষ্ণ হচ্ছেন এক সৃষ্টি সমালোচনা তো রয়েছে বাইবেল কাহী বাণীগুড়ি জাল করা যাই এবং কৃষ্ণকর হচ্ছে কবি এক সৃষ্টি ता हुए हे जि ताँ हे त भगवान को अशेष धन्यवाद एउटाअरविन्द अशेष धन्यवाद ए उद्भावनकारी कवि को, को अनेक प्रणाम त बुझाउँछ मा बुझौँ ए बैबेल भूमिका विषय बुझाउँदै यही धर्मवाक्य गुडिकर हिँड खिस्टन धर्म, धर्म आरंभ आरम्भ ବାଇବେଲରେ ଯାହା ଲେଖା ହେଇଥିଲା ତା ଭିତରୁ ଧର୍ମବାକ୍ୟ ଗୁଡ଼ିକରୁ ଖ୍ରୀଷ୍ଟିଆନ ଧର୍ମର ଆରମ୍ଭ ହୋଇଥିଲା ସେଗୁଡ଼ିକ ଜଗତ ଲାଗି ଅବଦାନ ତା'ର ରହିଛି ବୋଲି କହିବାକୁ ଗଲେ ପୃଥିବୀରେ ଖ୍ରୀଷ୍ଟିଆନ ଧର୍ମର କାହାଣୀ ଏବଂ ତା'ର କାର୍ଯ୍ୟ ବିଷୟରେ ଇତିହାସ ତଥା ମନସ୍ତତ୍ୱ ଦୃଷ୍ଟିରୁ ବିକାଶ ଗୁଡ଼ିକ ବିବରଣୀ ଦେବା ଆବଶ୍ୟକ ହେବ ମାତ୍ର ସେଥିପାଇଁ ଅନେକ ସମୟ ଲାଗିବ ଯାହା ହଉ ମା' କହୁଛନ୍ତି ସେହି ଯୀଶୁଙ୍କର ଧର୍ମବାକ୍ୟ ଗୁଡ଼ିକର ଲେଖକ ଯୀଶୁଖ୍ରୀଷ୍ଟ ଯାହା କିଛି ଶିକ୍ଷା ଦେଇଥିଲେ ତାହାକୁ ନିର୍ଭୁଲ ଭାବରେ ପୁନରୁ ପୁନରୁତ୍ଥାପିତ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ତାଙ୍କର ସନ୍ଦେଶକୁ ପ୍ରକାଶ କରିବାରେ କୌଣସି ପରିମାଣରେ ସଫଳ ମଧ୍ୟ ହୋଇଛନ୍ତି ଏହି ସନ୍ଦେଶ ହେଉଛି ଶାନ୍ତିର ସନ୍ଦେଶ ଭାତୃତ୍ଵ ଏବଂ ପ୍ରେମର ସନ୍ଦେଶ ସେହି ଯୀଶୁଖ୍ରୀଷ୍ଟଙ୍କ ବାଣୀରୁ ତିନିଟା ଜିନିଷ ଆସିକରି ପହଞ୍ଚେ ଭ୍ରାତୃତ୍ୱ ଶାନ୍ତି ଏବଂ ପ୍ରେମ ସନ୍ଦେଶ ମିଳେ ମାତ୍ର ସେହି ସନ୍ଦେଶ ଗୁଡ଼ିକ ନେଇ ଲୋକମାନେ କ'ଣ ସବୁ କରୁଛନ୍ତି ସେହି ବିଷୟରେ ନିରବ ରହିବା ହିଁ ଶ୍ରେୟସ୍କର କାରଣ ବେପାର କର କମର୍ସିଆଲାଇଜେସନ୍ ବରଂ ନିରବ ରହିବାକୁ ଶ୍ରେଷ୍ଠ ମନେ କରୁଛନ୍ତି ମା କହୁଛନ୍ତି ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ ଆସିଛନ୍ତି ତାର ପରବର୍ତ୍ତୀ ଅବସ୍ଥାରେ ଦେଖୁଛନ୍ତି ସେହି କୃଷବିଦ୍ଧ କ୍ରସ୍ ଚିହ୍ନ ତାକୁ ବୁଝେଇବା ପାଇଁ ଶ୍ରୀଅରବିନ୍ଦଙ୍କର ବାଣୀ ଅଛି ଆପଣମାନେ ଦେଖିଥିବେ ଥର୍ଡ଼ାଣ୍ଡ ଅପରିଜିମ୍ ରେ ଦେଖିଛନ୍ତି ଯୋଗର ମାର୍ଗରେ ଯୋଗର ମାର୍ଗରେ କ୍ରସ୍ ଚିହ୍ନ ହେଉଛି ପରସ୍ପର ସହିତ ଦୃଢ଼ ଏବଂ ସମ୍ପୂର୍ଣ୍ଣ ଭାବରେ ସଂଯୁକ୍ତ ହୋଇଥିବା ଆତ୍ମା ଏବଂ ପ୍ରକୃତିର ପ୍ରତୀକ ପରସ୍ପର ସହିତ ସଂଯୁକ୍ତ ହୋଇ ରହିଥିବା ସୋଲ୍ ଆଣ୍ଡ ନେଚର୍ ଇଏ ଦୁଇଟାକୁ ସିଗ୍ନିଫାଏ କରୁଛି ତାହାକୁ ଆପଣମାନେ ଦେଖିଛନ୍ତି ଇଏ ହେଉଛି ଥର୍ଡ଼ସ୍ ଆଣ୍ଡ ଆଫୋରିଜିମ୍ ଯଦି ଆପଣମାନେ ପଢ଼ିଥିବେ ୱାନ୍ ସିକ୍ସଟି ଏଇଟ୍ ସିରିଅଲ୍ ନମ୍ବର

তার প্রতীক কিন্তু যেহেতু আমি অশুদ্ধতা ভিতরে অজ্ঞানতা ভিতরে রয়েছু আমি পালটি যাই ঠিক তার কন্ট্রি দুঃখ ভোগ এবং কন হয়েছি না শুদ্ধিকরণের প্রতীক হয়েকরি এভাবে রয়েছে তার পরবর্তী অবস্থায় আমি আউটে দেখা চেষ্টা কলে যা আমি নেই এবং বুঝি যা আমি পরবর্তী অবস্থায় শ্রী অরবি যাই দেখূর্ণ করা হেঁ পৰিপূৰ্ণ কৰিবক নুহে পৰিশুদ্ধ কৰিবক যীশুখ্ৰীষ্ট পৃথিৱীখন আছিলে পৰিপূৰ্ণ কৰিবকু নু ফুলফিল বট টু পিউৰিফাই যে চাচি টেলে তাকশুদ্ধ আছিলে কিন্তু পৰিপূৰ্ণ নুহে ত বিফল হ'ব আৰু তুমি প্ৰত্যাখ্যান কৰি এই জগতক পুনৰবাৰ পৰমেশ্বৰ তৰবাৰি বহন কৰি আচিব পাৰিব ইয়ে সেই কথা পূৰ্ব হি কেম টু ফু ন পিউৰিফাই নটু ফুলফিল तेणु ए जिस भएर जाउँछ तेणु मा गोटे लैन चाहिँ छ अक्टोबर उन्े सौ अनस्तरी मस बुझाउँछ परमेश्वरको तरबारी सही शक्तिमताको हिँड बुझाए जहाँको केही प्रतिरोध गरिपारे नै देसो सोड डिभा सोड कथा शक्तिमताको बुझाहो जाँदा प्रतिरोध केही बिपारे नाहिँ তার পরম তার পরবর্তী অবস্থা আমি আমি তার পরবর্তী অবস্থাকে আমি মধ্য কল্পনা করা দেখাপ যা কি আসে সেই থডস আন্ডরি আফরিজিমসর পরবর্তী অধ্যায়ে আসে যা শ্রীরবীন্দ চমৎকার ভাবে বুঝৌান মধ্যযুগের খ্রিষ্টিয়ান ধর্ম মনুষ্য মানুষ হয়ে মনুষ্য ଆପଣାର ଇହ ଜୀବନରେ ପରମେଶ୍ୱରଙ୍କର ସମ୍ମୁଖରେ ତୁମେ ହେଉଛ ଏକ ମନ୍ଦବସ୍ତୁ ବଡ଼ ଚମତ୍କାର ଭାବରେ କହୁଛନ୍ତି କ'ଣ କହୁଛନ୍ତି ମଧ୍ୟ ଯୁଗରେ ଖ୍ରୀଷ୍ଟିଆନ ଧର୍ମ ମନୁଷ୍ୟମାନଙ୍କୁ କହିଥିଲା ହେ ମନୁଷ୍ୟ ହେ ମନୁଷ୍ୟ ଆପଣାର ଇହ ଜୀବନରେ ପରମେଶ୍ୱରଙ୍କ ସମ୍ମୁଖରେ ତୁମେ ହେଉଛି ଏକ ମନ୍ଦବସ୍ତୁ ଏବଂ କ୍ଷୁଦ୍ର ପୋକ ସଦୃଷ ତେଣୁ ଆପଣାର ଅହଙ୍କାରକୁ ତ୍ୟାଗ କର ଏବଂ ଭବିଷ୍ୟତର ଅବସ୍ଥା ପାଇଁ ଜୀବନ ଧାରଣ କର ଏବଂ ଆପଣାକୁ ପରମେଶ୍ୱର ଏବଂ ତାଙ୍କର ଧର୍ମଯାଜକ ପାଖରେ ନେଇ ସମର୍ପଣ କରିଦିଅ ଇଏ ଥିଲା ଯେଉଁ ଧର୍ମର ଖ୍ରୀଷ୍ଟ ଧର୍ମର ବାଣୀ ମଣିଷମାନଙ୍କ ପାଇଁ ମନୁଷ୍ୟ ଜାତି ନିମନ୍ତେ ଏହାର ଫଳ ଆଦୌ ଖୁବ୍ ବେଶି ଭଲ ହୋଇନଥିଲା ଭଲ ହୋଇନଥିଲା ଆଧୁନିକ ଜ୍ଞାନ ମନୁଷ୍ୟମାନଙ୍କର ମାନଙ୍କୁ କହୁଛି ହେ ମନୁଷ୍ୟ ତୁମେ ହେଉଛ ଏକ ସ୍ୱଳ୍ପାୟୁ ପ୍ରାଣୀ ଏବଂ ପ୍ରକୃତି ଆଗରେ ତୁମେ ହେଉଛ ଗୋଟିଏ ଗୋଟିଏ ପିମ୍ପୁଡ଼ି ବା କୌଣସି ପୋକଠାରୁ ଅଧିକ ନୁହେଁ ବିଶ୍ୱରେ ତୁମେ ହେଉଛ ଏକ କ୍ଷଣସ୍ଥାୟୀ ଅଣୁସଦୃଶ ତେଣୁ ତୁମେ ରାଷ୍ଟ୍ର ଉଦ୍ଦେଶ୍ୟରେ ବଞ୍ଚି ରୁହ ଏବଂ ସୁପ୍ରଶିକ୍ଷିତ ପ୍ରଶାସକ ତଥା ବିଶେଷଜ୍ଞ ବିଜ୍ଞାନ ବ୍ୟକ୍ତିଙ୍କ ପାଖରେ ଆପଣଙ୍କୁ ପିମ୍ପୁଡ଼ି ପରି ଅଧୀନ କରି ରଖ ସେଠି ଧର୍ମ କହୁଥିଲା ଏଠି ବିଜ୍ଞାନ କହୁଛି କ'ଣ କର ନା ମୁଣ୍ଡ ନୁଆଇକିରି ବଞ୍ଚିବା ଚେଷ୍ଟା କର ସେ ଜାଣିପାରୁନାହିଁ ପ୍ରଥମଟି ଠାରୁ ଦ୍ୱିତୀୟଟି ଉପଦେଶ କୌଣସି ଗୁଡ଼ରେ ଅଧିକ ସଫଳତା ଲାଭ କରିପାରିବ କି ଆହୁରି ଚମତ୍କାର ଭାବରେ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ ମଧ୍ୟ ଯୁଗରେ ଯେଉଁ ଖ୍ରୀଷ୍ଟିଆନ ଧର୍ମ ମନୁଷ୍ୟମାନଙ୍କୁ କହିଥିଲା ହେ ମନୁଷ୍ୟ ଆପଣାର ଇହ ଜୀବନରେ ପରମେଶ୍ୱରଙ୍କ ସମ୍ମୁଖରେ ତୁମେ ହେଉଛ ଏକ ମନ୍ଦବସ୍ତୁ କ୍ଷୁଦ୍ର ପୋକ ସଦୃଶ ମନ୍ଦବସ୍ତୁ ଏବଂ କ୍ଷୁଦ୍ର ପୋକ ସଦୃଶ ତେଣୁ ଏଠି ମଧ୍ୟ ବିଜ୍ଞାନ କ'ଣ କହୁଛି ଆଧୁନିକ ଜ୍ଞାନ କ'ଣ କହୁଛି ତୁମେ ସବୁ ଗୋଟିଏ ଗୋଟିଏ ପିମ୍ପୁଡ଼ି ଅଥବା ପୋକଠାରୁ କୌଣସି ଦୃଷ୍ଟିରେ ଅଧିକ ନୁହେଁ ବିଶ୍ୱରେ ତୁମେ ହେଉଛ ଏକ କ୍ଷୀଣସ୍ଥାୟୀ ଅଣୁସଦୃଶ ସେଠି କ'ଣ କହୁଥିଲା ଧର୍ମ ଖ୍ରୀଷ୍ଟଧର୍ମ କ'ଣ କହୁଥିଲା ଆପଣାର ଅହଙ୍କାରକୁ ତ୍ୟାଗ କର ଭବିଷ୍ୟର ଅବସ୍ଥା ପାଇଁ ଜୀବନ ଧାରଣ କର ଆପଣଙ୍କୁ ପରମେଶ୍ୱର ଏବଂ ତାଙ୍କ ଧର୍ମ ଯାଜଙ୍କ ପାଖରେ ସମର୍ପଣ କରିଦିଅ এটি কোণ কৌছি আধুনিক জ্ঞান কে তুমি রাষ্ট্র উদ্দেশ্যের সেটি পরমেশ্বর উদ্দেশ্যে ধর্মজাজ পাখানে এটি কষ্ট্র উদ্দেশ্যে বঞ্চি রুহ এবং সুপ্রশিক্ষিত প্রশাসক এবং বিশেষজ্ঞ বিজ্ঞান অধীন রাখ দুইটা ভিতরে পার্থক্য কল্পনা এবং এই সত্য এই সংজ্ঞা আমি ভগবান मनीष को ग्रहण करने को प्रस्तुत नुहे कहीं तो जानी मनीष को उद्धार करने पृथ्वी को उत्तोलित करने को आज संभा ना अटके पार ना कि सम्मान दे पार ना कृषविद्ध कर मूच्च जहाँ को आपण मैंने जानी कहूँ ए मैंने कौन कराई प्रभु को क्षमा कर तार परवर्त अवस्था मनीष मनिषे कौन हो দে ফিয়র দ পিওর ডিভাইন ইন্টলেরেন্স ভগবান আসবে আমার ভিতরে পশি কাম করবে আমি সজাড়ে সে সহি পারন্তি না সহি পারি না ସେମାନେ କ'ଣ କରିବେ ତ କ୍ରସ୍ ଦେ ସେମାନେ ଯେଉଁ ରହୁଛନ୍ତି କ୍ଷୁଦ୍ରତା ଭିତରେ ରହିଛନ୍ତି ଯେଉଁଠି ରହିଛନ୍ତି ଶାନ୍ତିରେ ରହିଛନ୍ତି ଏକ ନୂତନ ବାର୍ତ୍ତାବରଣକୁ ନୂତନ ଆଲୋକକୁ ସଂଘଟିତ କରିବା ପାଇଁ ସହ୍ୟ କରିବା ପାଇଁ ସେମାନେ ସମ୍ପୂର୍ଣ୍ଣ ଭାବରେ ଅସମର୍ଥ ପାରନ୍ତି ନାହିଁ କରନ୍ତି ନାହିଁ ମଧ୍ୟ ତେଣୁ କହୁଛନ୍ତି ଆମେ ଯେମିତି ବଞ୍ଚିଛୁ ସେମିତି ମୁଣ୍ଡ ନୁଆଇ ବଞ୍ଚିବାକୁ ସେମାନେ ଚିନ୍ତା କରନ୍ତି ମୁଣ୍ଡ ଉଠାଇବା ତାଙ୍କର ସଂକଳ୍ପ ବାହାରେ ଅନ୍ୟର ଜିନ୍ଦାବାଦ କରିବା ପାଇଁ ସେମାନେ ପ୍ରସ୍ତୁତ କିନ୍ତୁ ନିଜ ପାଇଁ କିଏ ଜିନ୍ଦାବାଦ କରୁ ମୁଁ ତାହା ପାଇଁ ପ୍ରସ୍ତୁତ ନୁହେଁ অন্যর পছরে সে আসবে হাত টেকিটেকি আসি পচবে মুন্ড বঙ্কাইবে এবং সে শরণাপন্ন হলেবেগুক লিড করি লিডর হয়ে যাওয়া পড়ব সে কথা সে ভুলে যাই তেমন এইভাবে অবস্থা ভিতরে যে আসলে যে অবতার মানে আসি পৌঁছিচ্ছেন দ ইটরনাল সফর্স ইন এ হ্যুমান ফর্ম মানুষ রূপ নেই সে যন্ত্রণা ভোগুছেন দ ইটরনাল ইন এ ফর্ম হি সাইন্ড উইথ হিজ ওন মুক্তির মানুষ জাতির মুক্তি দাস্তাবিজকে সে দস্তগত করি যাইছে নিজ রক্তি মধ্যে মানুষ বুঝিপা জানু না কি ত্যাগ কি পরমত ত্যাগ কি চরম ত্যাগ সে যাই তাহার আভাস এমান পাখে না বুঝতে না জীবন অর্থ পরবর্তী অবস্থায় শ্রী অরবি এবং মা সাবিত্রী মহাকাব্যর ধারে কিছু লিখে যাইছেন তাকে আমি দেখা যাই বা যে আর্টস গে হ্যাপি উইথ এ স্যাপ অফ প্লেজর অ্যান্ড টিয়র্ গোটিয়ে জিনিস সাবিত্রী মহাকাব্যের লিখি আপনার মানে জান পেজ সেভেন হর পাশন ফ্লাওয়ার অফ লভ আন্ড ডোম সি গেফ ইয়ে বুঝা যাই শ্রী অরবিন্দ যা টিকা মাধ্যমে শ্রী অরবিন্দ লেখুচার সাবিত্রী এ পৃথিবী কু রূপাকে আসি কেম টু ট্রান্সফর্ম ତେଣୁ ତାପରେ କହୁଛନ୍ତି ସେ ଏହା ଏମିତି ଏକ ଉଚ୍ଚତର ଆଲୋକ ଏବଂ ସାମର୍ଥ୍ୟ ପ୍ରାପ୍ତ କରିବା କରିବ ସେଥିପାଇଁ ତାକୁ ଉପଯୁକ୍ତ କରି ଗଢ଼ିବାକୁ ସେ ଆସିଥିଲେ ପୃଥିବୀ ତାକୁ ଗଢ଼ିବାକୁ ପୃଥିବୀକୁ ତିଆରି କରିବା ପାଇଁ ତାକୁ ଆଧାରକୁ ପ୍ରସ୍ତୁତ କରିବା ପାଇଁ ଆସିଥିଲେ କିନ୍ତୁ ପୃଥିବୀକୁ ରୂପାନ୍ତରିତ କରିବାକୁ ହେଲେ ଜଣେ ଏଠାକୁ ଆସିବାକୁ ହେବ ଏବଂ ତାକୁ ସ୍ୱୀକାର କରିବାକୁ ପଡ଼ିବ ହି ହୁଡ଼୍ ସେଭ୍ ଦ ସଫରିଙ୍ଗ୍ ୱାର୍ଲଡ ମଷ୍ଟ ସେୟାର୍ ଇଟ୍ସ ମ୍ୟାନ୍ ଯନ୍ତ୍ରଣା ଜର୍ଜରିତ ଏ ପୃଥିବୀକୁ ଯିଏ ରକ୍ଷା କରିବ ତାକୁ ଏ ଯନ୍ତ୍ରଣା ପୃଥିବୀ ଜର୍ଜରିତ ପୃଥିବୀର ଅଂଶୀଦାର ହେବା ପାଇଁ ପଡ଼ିବ ଯିଏ ନିଜ ପାଇଁ ବଞ୍ଚେ ଲିଭ୍ସ ବେୟାର ଆଣ୍ଡ ଯିଏ ଅନ୍ୟକୁ ରକ୍ଷା କରିବାକୁ ପଡ଼ିବ ଯିଏ ଆସିବ ସିଏ ନିଶ୍ଚିତ ଭାବରେ ପାର୍ଥିବ ଯନ୍ତ୍ରଣାରୁ ତାକୁ ଭାଗିଦାର ହେବା ପାଇଁ ପଡ଼ିବ ଏବଂ ଏକ ସମୟରେ ଏହା କ'ଣ ହେଉଛି ନା ନିଷ୍ଠାହୀନ ଅବସ୍ଥାକୁ ଏହାର ଦୁର୍ବଳତାକୁ ଏବଂ ଉଚ୍ଚତର ଚେତନାକୁ ଧାରଣ କରିବାକୁ ଅସମର୍ଥତାକୁ ମଧ୍ୟ ସହ୍ୟ କରିବାକୁ ପଡ଼ିବ ତାକୁ ଗ୍ରହଣ କରିବାକୁ ପଡ଼ିବ ଏହି ହେଉଛି ମଣିଷର ପ୍ରକୃତି तपर पुनर्वार आगको जान्छ जुग जुग धरी शताब्दी शताब्दी धरी पृथ्वी र जो शक्तिशाली राजत्व छि एठाकार घटना केउ दिगर सब रो दृढ धारणा आपण म अझ ताको ମାଆ ଯେଉଁ ଆଲୋଚନା କରୁଛନ୍ତି ଏପର୍ଯ୍ୟନ୍ତ ଆମେ ସ୍ତ୍ରୀ ଅରବିନ୍ଦଙ୍କ କଥା ଶୁଣୁଥିଲୁ ମା' ତାଙ୍କ ଲାଇନ୍ରେ ଆମେ ଆଫରିଜେମକୁ ମା' ବୁଝେଇଥିଲେ ଆପଣମାନେ ଶୁଣିଲେ ତା ପରବର୍ତ୍ତୀ ଅବସ୍ଥାରେ ସ୍ତ୍ରୀଅରବିନ୍ଦ ଲେଖୁଛନ୍ତି ଏବଂ ସେ ଲାଇନକୁ ମାଆ ତାକୁ କଲେକ୍ଟେଡ୍ ୱାର୍କସ୍ ଅଫ୍ ଦ ମଦରରେ ସେଥିରେ ଭଲ୍ୟୁମ୍ ଟେନ୍ ପେଜ୍ ଚଉରାଅଶୀରେ ଆପଣଙ୍କୁ ସେ ମା ବୁଝାଉଛନ୍ତି ପୃଥିବୀକୁ ଆସିବା ସମୟରେ ଯୀଶୁଖ୍ରୀଷ୍ଟ ଭାତୃତ୍ୱ ପ୍ରେମ ଏବଂ ଶାନ୍ତିର ବାର୍ତ୍ତା ନେଇ ଆସିଥିଲେ କିଛି ସମୟ ପୂର୍ବରୁ ଆମେ ମଧ୍ୟ ଆଲୋଚନା କରିଥିଲେ ତିନିଟି କଥା ପୃଥିବୀକୁ ଆସିବା ସମୟରେ ଯୀଶୁଖ୍ରୀଷ୍ଣ ଭ୍ରାତୃତ୍ୱ ପ୍ରେମ ଏବଂ ଶାନ୍ତିର ବାର୍ତ୍ତା ନେଇ ଆସିଥିଲେ କିନ୍ତୁ କୃଷବିଦ୍ଧ ହୋଇ ଅସ ଯନ୍ତ୍ରଣା ଭିତରେ ତାଙ୍କୁ ମରିବାକୁ ପଡ଼ିଥିଲା କି ଡିଭାଇନ୍ ସାକ୍ରିଫାଇସ୍ ରାଜ୍ୟ ଦେଇଗଲେ ଶାସନ ଦେଇଗଲେ ସିଂହାସନ ଦେଇଗଲେ ସମ୍ପଦ ଦେଇଗଲେ ପ୍ରତିଷ୍ଠା ଦେଇଗଲେ କୃଷବିଦ୍ଧ ହୋଇ ତାଙ୍କୁ ମରିବାକୁ ପଡ଼ିଲା ତାଙ୍କ ସନ୍ଦେଶକୁ ସମସ୍ତେ ଶୁଣିବେ ବୋଲି ତାକୁ ହୁଏତ ଏପରି କଷ୍ଟଭୋଗ କରିବାକୁ ପଡ଼ିଲା କାରଣ ମନୁଷ୍ୟମାନେ ଦୁଃଖକୁ ଭଲ ପାଆନ୍ତି ଘୃଣାକୁ ଭଲ ପାଆନ୍ତି ସେମାନଙ୍କର ପ୍ରଭୁ ସେମାନଙ୍କ ସହିତ ଦୁଃଖରେ ଭୋଗ କରନ୍ତୁ ବୋଲି ଚାହାନ୍ତି ତେଣୁ ଏଠି ମଧ୍ୟ ସାବିତ୍ରୀଙ୍କର ମଧ୍ୟ ସେହି ଅବସ୍ଥା ସେ ମଧ୍ୟ ସେହି ମଣିଷ ଅଜ୍ଞାନର ଶିକାର ହେଲେ ଜୀବନର କ୍ଷୁଦ୍ରତା ତାଙ୍କ ବିଶାଳ ଚେତନାକୁ କିନ୍ତୁ ସ୍ପର୍ଶ କରିପାରିଲା ନାହିଁ ମାଆଙ୍କର ଜନ୍ମ ଏ ୱାର୍ଲଡସ୍ ଡିଜାୟାର୍ କମ୍ପେଲ୍ ହର୍ ମୋଟାର୍ ବର୍ଥ ମଣିଷର ଆକାଂକ୍ଷା ଡିଜାୟାର୍ ତାଙ୍କୁ ମଣିଷ ଶରୀର ଧରି ମାଆଙ୍କୁ ଜନ୍ମ ଦେବା ପାଇଁ ବାଧ୍ୟ କଲା କିନ୍ତୁ ଚିହ୍ନିପାରିଲା ନାହିଁ ଆସି ପହଞ୍ଚିଲେ ୱାର୍ଲଡ଼ ଅନୱଙ୍ଗ୍ ଫର୍ ଦ ୱାର୍ଲଡ଼ ଇଷ୍ଟୁଡ଼୍ ଯେଉଁ ପୃଥିବୀ ପାଇଁ ସେ କାମ କରୁଛନ୍ତି ତାଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ବୁଝୁନାହାନ୍ତି এটি মধ্য আমি আলোচনা করে যে কৃষবিদ্ধ অবস্থা ভিতরে শ্রী অরবিন্দ পাশন ফ্লাওয়ার বলি লিখুচ এ পাশন ফ্লাওয়ার পৃথিবী কণ করেছেন যাকে সাবিত্রী আনি অমর আনন্দর বরদান কু নিয়ে কিন্তু পৃথিবী তা কন সাবিত্রী পাশন ফ্লাওয়ার অর্পণ কলা পাসন ফ্লাওয়ার অন্য এক প্রতীকাৎমক অর্থ হচ্ছে কাম হোক সাইলেস ফ্লাওয়ার ରାଧାତମାଳ ବୋଲିକରି ତାକୁ ମଧ୍ୟ କହୁ ଏହାର ଅର୍ଥଟି ହେଉଛି କୃଷବିଦ୍ଧ ଯିଶୁଙ୍କର କଣ୍ଟାର ମୁକୁଟ ପରି ଏହି ଫୁଲର ଚାରିପଟରେ ପାଖୁଡ଼ାଗୁଡ଼ିକ ସଜାଇ ରଖାଯାଇଛି ମଝିରେ ଥିବା ଫଳିକା ଚିତ୍ର ବା ପିଷ୍ଟିଲ୍ ବୋଲିକରି କହନ୍ତି କ୍ରସ୍ରେ ବାଡ଼ିଆ ହୋଇଥିବା କଣ୍ଟା ସଦୃଶ ପାସନ ଶବ୍ଦଟା ତୀବ୍ରତାକୁ ବୁଝାଯାଏ ତୀବ୍ର ଆନନ୍ଦ ବା ତୀବ୍ର ଯନ୍ତ୍ରଣା ଏହା ହେଲା ପାସନ୍ ଫ୍ଲାୱାରର ତାପର୍ଯ୍ୟ ହେଉଛି ପୃଥିବୀ ମଣିଷର ପ୍ରେମ এইপরি এই বলে যায় কণ হুয়ে না মানুষ চারিপটে কণ্টা থাকে সাবিত্রী এই পৃথিবী তা প্রেম এবং মৃত্যু মিশা ফুলটি তা কন করছেন না অর্পণ করি যাই তার পরবর্তী অবস্থায় শ্রী অরবিন্দ পুনর্বার যে দিব্য যে আসবা যীশুখ্রীষ্ট আসবা ইারি ভিতরে আমি যেতবে পড়ু এবং জানু কণ করে না কী মানুষ সেই যে অবতার মান গ্রহণ করে পে না তার বুঝেবাই শ্রী অরবিন্দ বুঝও কোণ করুচ ଇଟ୍ ଟର୍ଣ୍ଣସ୍ ଏଗେନ୍ଷ୍ଟ ଦ ସେଭିୟର୍ ହ୍ୟାଣ୍ଡସ୍ ଅଫ୍ ଗ୍ରେସ୍ ଯିଏ ଉଦ୍ଧାର କରିବାକୁ ଆସୁଛି ତାକୁ ସେମାନେ କ'ଣ କରନ୍ତି ତା ବିରୋଧ କରନ୍ତି ଇଟ୍ ମିନ୍ସ ଦ ସନ୍ ଅଫ୍ ଗଡ଼୍ ଭଗବାନଙ୍କର ସେଇ ସନ୍ତାନକୁ ୱିଥ୍ ଡେଥ୍ ଆଣ୍ଡ ପେନ୍ ତେଣୁ ଏଇ ହେଉଛି ଏଇ ହେଉଛି ମଣିଷର ଧନ୍ଦା ତା'ର ପ୍ରତି ପ୍ରତୀତ ପୃଥିବୀର କଣ୍ଟକାବଳୀ ହେଉଛି ତା'ର ନିଜର ରକ୍ଷା କବଚ ସଦୃଶ ଯାହାକୁ ସେ ଦିବ୍ୟ କୃପାର ତ୍ରାଣକାରୀ ହସ୍ତ ବିରୁଦ୍ଧରେ ପ୍ରୟୋଗ କରେ ଯିଏ ରକ୍ଷା କରିବାକୁ ଆସିବ ତା ବିରୁଦ୍ଧରେ ପ୍ରୟୋଗ କରିବେ ଭଗବାନଙ୍କର ସନ୍ତାନମାନଙ୍କୁ ମୃତ୍ୟୁ ଏବଂ ଯନ୍ତ୍ରଣା ପ୍ରଦାନ କରେ ତେଣୁ ତାକୁ ବୁଝେଇବାକୁ ଯାଉଛନ୍ତି ଏବଂ କହୁଛନ୍ତି ଯାହାକୁ ନିଶ୍ଚେତନାର ଉତ୍ପନ୍ନ ଶକ୍ତିମାନେ ଭାଗବତ ଶକ୍ତିକୁ କିପରି ଅସ୍ୱୀକାର କରନ୍ତି ଆବିସ୍ ମିଶ ବୋଲି କହୁଛନ୍ତି ତାକୁ କହୁଛନ୍ତି କେମିତି କ'ଣ ଯେ ଆହୁରି ମଧ୍ୟ ନିଶ୍ଚେତନାର ରାଜ୍ୟରେ বিবৰ্তন সংগঠিত হ'ল বেলেগ নিশ্চেতনাৰ ৰাজ্যৰে বিৱৰ্তন সংগঠিত হৈ পৃথিৱীটোগামী হু তেবলৈ স্বাভাৱিকভাৱে এই সত্তা আৰু শক্তি সকল উিত হুঁক যি ভগৱানক অস্বীকাৰ কৰিবৰ সবু প্ৰকাৰ চেষ্টা জাৰি ৰখি থাকে ভ্ৰান্তি অচেতনা বেদনা যন্ত্ৰণা অস্পষ্টতা মৃত্যু দূৰ্বলতা ৰোগ অসংগতি অশুভ ইত্যাদি বিকৃতি দ্বাৰা ভগৱত কাৰ্যকুক্ত বিৰোধ কৰ यही हौ मनिषर धर्म यही हौ मनिषर प्रकृति ते उच्चतार प्रकृति असहिष्णुता प्रति असहिष्णुता असहिष्णुता आसला पर्थिव प्रकृति र धर्म एवं ताको ढाल ढालक सत्ता एवं शक्ति सकल रक्षा रक्षाकर दिव्य कृपा कृपाको वर्जन कि भगवान्को दूप्त मनको जन्त मृत्युदण्ड प्रदान कति तार परवर्ती अवस्था आपण आप जा जा फर ह्याज कम् आन्ड टस्ट मेन्स हाट एंड गन আসি এবং ছুঁইযছি মানুষের হৃদয় এবং চাল যাইছি। কিন্তু ইফ ইউ হ্যাভ কট দ ফ্লেম অ্যান্ড রাইজ টু এ গ্রেটর লাইফ বহু কম লোক তাকে ধর রাখি যে ধরি রাখি সে বৃদ্ধক যাই শ্রী অরবিন্দ কুচি যেশুঙ্ ভাষায় মুই বিশ্বের অগ্নিপাত আসিছি আই হ্যাভ কম টু কাস্ট ফায়ার অন দ অর্থ মুই অগ্নিপাত আসিছি এবং মুখা করে। जे पृथ्वी जथा शशीघ्र अग्निद्वारा ज्योतिर्मय हो बट चमत्कार कोट आउट गरेको चाहन्छु आई हाभ कम कास्ट फायर अन द आर्थ हाउट इटरेडी अलरेडी मु के विश्व अग्निपत गर् म इच्छा के पृथ्वी जथाशीघ्रै अग्निद्वारा ज्योतिर्मय हुठु जो आकाश को कि क्षण पास कोण करे अल्पक्षण पाइँदै ज्योतिर्मय करे जो तेजदीप्त बाणीसँग सबै प्रदान गरिन पडिगलाप प्रभाव विश्व इतिहास बहन गरिचाले इतिहास रहि तार पवर्ती अवस्था पृष्ठ पृष्ठले मानव जीवन र इतिहास होला एयातनको त्वरान्वित गर्ने ऊर्ध्व जतेथर समान जतेथर साहज आसिचे ଏହିଭଳି ଭାବେ ମନୁଷ୍ୟ ସେଗୁଡ଼ାକୁ ଗ୍ରହଣ କରିଛନ୍ତି କିନ୍ତୁ ପ୍ରତିଥର ଆଗ ଅପେକ୍ଷା ଦିବ୍ୟ ପ୍ରଚେଷ୍ଟା ଏବଂ ସହାୟତା ଅଧିକ ମାତ୍ରାରେ ଆସିଛି ଅଧିକ ଉଚ୍ଚତର ଏବଂ ସତ୍ୟ ସମୃଦ୍ଧ ହୋଇଛି ପ୍ରତିଥର ଅଧିକ ଅଧିକ ଆସୁଛି ପ୍ରତିଥର ଅଧିକ କାର୍ଯ୍ୟ କରୁଛି ଅଧିକ ସଫଳ ମଧ୍ୟ ହାସଲ ସଫଳତା ମଧ୍ୟ ହାସଲ କରୁଛି ପୃଥିବୀର ଉପଲବ୍ଧିର ମାର୍ଗରେ ପାହାଚ ପରେ ପାହାଚ ଅତିକ୍ରମ କରି ଆଗକୁ ଚାଲିଯାଉଛି ତେଣୁ ଏଇ ଯେଉଁ ଜିନିଷ କେତେଦିନ ଯେମିତି ଆପଣ ଯୀଶୁଖ୍ରୀଷ୍ଟଙ୍କର ଶେଷ କଥା ଯେତେବେଳେ ଆପଣମାନେ ଶୁଣନ୍ତି

সে চুচি এমনি কে নচরিত গতানুগতিক ধারা রয়েছি যে জীবন নেই বঞ্চুছু যে তমিশ্রা যে অন্ধকার যে যন্ত্রণা যে জলা যা আমি অঙ্গীকার করেছু নিজের করেছু তার ভিতরে আমি খুশি আছু নূতন দীপ্তি নূতন দ্যুতি নূতন আলোক নূতন শান্তি নূতন প্রচেষ্টা আসি এ পৃথিবীকে যে বদলাই তা সে প্রস্তুত না এই হচ্ছে মানুষের লক্ষণ তার ভিতরে রহব এবং তার ভিতরে বঞ্চনা যিয়ে আশার দীপ জলাইব দেখব ବଞ୍ଚିବାର ରାସ୍ତା ଦେଖାଇଦେବ ଆଗକୁ ନେବାକୁ ସହାୟତା କରିବ ସେମାନେ ତାକୁ କାହାକୁ କୃଷବିଦ୍ଧ କରିବେ ତ କାହାକୁ ଢେଲା ପକାଇ ମାରିବେ କାହାକୁ ବିଷ ଦେଇକରି ମାରିବେ କାହାକୁ ସେମାନେ ଜଳେଇ ଜଳେଇ ମାରିବେ ସେଣ୍ଟ ଜୱାନକୁ ଜଳେଇ ଦିଆଗଲା ସକ୍ରେଟିସ୍କୁ ବିଷ ଦେଇ ଦିଆଗଲା ଗାଲିଲିଓଙ୍କ କଥା ତ ଆପଣମାନେ ଜାଣନ୍ତି ମନସୁରଙ୍କ କଥାକୁ ଟେକା ମାଡ଼ି ମାରିକିରି କେମିତି ମାରି ଦିଆଗଲା ତାହା ମଧ୍ୟ ଜାଣନ୍ତି କିନ୍ତୁ ସେହି ପରମ କାରୁଣୀଙ୍କ କଣ୍ଠସ୍ୱରରୁ केवे पृथ्वीपै कसरी अपशब्द बाहि न अभिशाप बाहि नभिशाप थाए कोन भूमिर सही निम्नभूमि ठुलो मनिस म निम्न जीवनको नै अतीवाहित गरुवा मनिस म अभिशाप दिन सङ्घर्ष गर विरोध गरुजाक हासल गरिसक कृषविद्धु यही हौ मनिस जाति मनिषर स्वभाव मनिषर प्रकृति जहाँको नै आज पर्यन्त बन्छु

त्यो वृद्ध पिला कन्या स्त्री लोक पर्यन्त नारी पर्यन्त अबा वृद्ध बनिता देखुथ्यो भने के आनन्दले खेन्ट दिस्ट, प्राइज डिस्ट्रिब्युसन हौ चाहिँ तारिभि लोक मैले सबै बुलुङ्क तारि भित्र एक्समास केक मध्यु रुहन् किसर जो डिभा साक्रिफाइस তাকে গ্রহণ করতু তাঁর বাণী শুণতু জীবন বদলিয়া চাহু দুনিয়া বদলিলে মু বদলি তা নু মতে বদলি পড়ব দুনিয়া কান্ধরে মু যাবি না মো কান্ধের দুনিয়া যাও যদি আপনার বদলি যা আরম্ভ করবে আপনার চালিলে যদি পদ্ম ফুটবা আরম্ভ করি দুনিয়া নিশ্চিত ভাবে ভাব চেষ্টা অন্তত করব যদি কে নযি তাহলে দুনিয়া সেইভা পড়ে রহত বরং দিনক দিন অধগতি হওয়া আসি উই আর্ দপুটেড সেলফস অফ দ ইনফিনিটি আমি পঠা যাই এই কাম করা তেমন সে কৃষ্ণ হুয়ু ସେ ଯୀଶୁଖ୍ରୀଷ୍ଟ ହୁଅନ୍ତୁ ସେ ମହମ୍ମଦ ହୁଅନ୍ତୁ ରାମଚନ୍ଦ୍ର ହୁଅନ୍ତୁ ସମସ୍ତେ କିଛି ନା କିଛି ଭୋଗୁଛନ୍ତି ସେମାନଙ୍କୁ ନିଜକୁ ସେଇ ଯେଉଁ ଡିଭାଇନ୍ ସାକ୍ରିଫାଇସ୍ ସେ ଦେଖାଇ ଦେଇଗଲେ ଏବଂ କହିଦେଇଗଲେ ଏଇ ହେଉଛି ପୃଥିବୀର ନିୟମ ଏଇ ପୃଥିବୀବାସୀଙ୍କର ଏଇ ହେଉଛି ତାଙ୍କର ଇଚ୍ଛା ତାଙ୍କର ଆସ୍ପୃହ ଏହାକୁ ନେଇକରି ବଞ୍ଚିଛନ୍ତି ତେଣୁ ଆଜି ଏକ୍ସମାସ ପାଳୁଛନ୍ତି କାଲି ମଧ୍ୟ ଅନେକ ପର୍ବ ପାଳିବେ କିନ୍ତୁ ଗୋଟିଏ ଜିନିଷ ଆପଣ ଲକ୍ଷ୍ୟ କରିଥାନ୍ତୁ ତାଙ୍କର ଯେଉଁ ଦିବ୍ୟ ତ୍ୟାଗ ସେଇ ତ୍ୟାଗକୁ କେବେ ଭୁଲନ୍ତୁ ନାହିଁ ଆପଣଙ୍କର ଚିନ୍ତା ନିଶ୍ଚିତ ଭାବରେ ଚିରନ୍ତନ ହୋଇ ଉଠୁ ଆପଣମାନଙ୍କର ଆଶା ଯେମିତି ଦିବ୍ୟ ଆଶା ହେଉ ଆପଣମାନଙ୍କର ଗତି ଯେମିତି ଦିବ୍ୟତା ପଥରେ ଯାଉ ଆପଣମାନଙ୍କର ଜୀବନର ଲକ୍ଷ୍ୟ ସେଇ ଭଗବାନଙ୍କ ପାଇଁ ବଞ୍ଚି କିଛି ଶିକ୍ଷା କରିବା ହେଉ ଅନ୍ତତଃ ଏମାନଙ୍କ ତ୍ୟାଗରୁ ଆଜିପରି ଏକ ମହାନ ଦିନରେ ଏତିକି ଆମେ ଶିକ୍ଷା କରିବା ଆଉଥରେ ସେହି ଯୀଶୁଖ୍ରୀଷ୍ଟଙ୍କୁ ପ୍ରଣାମ କରିବା ଏବଂ ସେହି ଧର୍ମ ଯିଶୁ ଖ୍ରୀଷ୍ଟ ଧର୍ମକୁ ଆମେ ନିଶ୍ଚିତ ଭାବରେ ଯେଉଁ ସଫଳତାର ତା'ର ନିଶ୍ଚିତ ଭାବରେ ଭାଗିଦାରୀ ହେଉ ବା ନ ହେଉ କାରଣ ସିଏ ହେଉଛି ଧର୍ମ ଆମେ ହେଉଛୁ ଆଧ୍ୟାତ୍ମିକ ତାର ବତି ଯାଉଛୁ କିନ୍ତୁ ଅନ୍ତତଃ ଧରିଥିବା ଲୋକମାନଙ୍କୁ କୁହନ୍ତୁ ଧର୍ମର ବେଢ଼ା ହାତରୁ ବାହାରି ସେମାନେ ଆଧ୍ୟାତ୍ମିକ ଭିତରେ ଆସନ୍ତୁ ଆଉ ଦୁଇ ପାଦ ଆଗେଇ ଯାଆନ୍ତୁ ଅତିମାନସ ଆଧ୍ୟାତ୍ମିକ ଜୀବନ ବାସ କରନ୍ତୁ ଏବଂ ସେମାନେ ଆଉ ଦୁଇପାଦ ଯାଆନ୍ତୁ କାରଣ ଯୁଗ ଧର୍ମକୁ ଯଦି ଆମେ ଅନୁଶୀଳନ କରନ୍ତି ପ୍ରତ୍ୟେକ ସମୟରେ ଯେଉଁଠି କୌଣସି ଜାଗାରେ গোটেই কদৰ্থ হৈছিল যেতিয়া পঢ়িছিল তাক উদ্ধাৰী কৰিব দেৱতা মানে আছিলে ঠিক সেইভাৱে যীশুখ্ৰীষ্ট অনেক বৰ্ষাই চাৰিলে কিন্তু তাৰ পৰৱৰ্তী স্তৰকৈ আচিব আমি চেষ্টা কৰিব অধ্যয়ন কৰিব অৱগয়ন কৰিব তাক অধ্যৱসায় জীৱনৰে প্ৰয়োগ কৰিবা কৰিব ত'লে যায় আজিপৰি শুভ দিন এক্সমাছ বৰ দিনৰ সাৰ্থকতা নিশ্চিতভাৱে অনুভূত হ'ব এতিয়া সন্দেহ নাই আউৰে হাপি এক্সমাছ আ মেৰী এক্সমাছ শুভ বৰ দিন ধন্যবাদ প্ৰণাম